ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ ନା କଣ? ସତ କହିଲି ନା, ବିନ୍ଦାସ ଯଦି ବି ନାହାନ୍ତି ତାହେଲେ ଆରେ ବିନ୍ଦାସ ରହିବା ପାଇଁ ଟ୍ରାଏ ତ କର, ହସ ଖୁସିରେ ରୁହ, ବିନ୍ଦାସ ରହିବ ନିହାତି। ଆଉ ଆଜିର ଏଇ ଛୋଟ ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା, ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଆମ ସହ ଥାଉ। ଆଉ ମୋତେ ବି ଲାଗୁଛି ଏମିତି ଆମ ସହ ଆପଣମାନେ ବି ଭଲ ପାଇବା ଦେଉଦେବେ, ଆଉ ଆପଣମାନେ ବି ଏନ୍ଜୟ କରୁଦେବେ ଭିଡ଼ିଓ। ଆଉ ଯଦି ବି କିଛି ବାକି ରହିଗଲା ଆପଣମାନଙ୍କର ଖ୍ୱାଇସ୍ ଯେ ଏଇ ଜିନିଷଟା ହେଉନି, ଏଇ ଜିନିଷଟା ହେବା ଦରକାର, ଏଇ ଜିନିଷଟା ହେଲେ ଭଲ ହୋଇଥାନ୍ତା, ତାହେଲେ ଡେରି କ'ଣ ପାଇଁ? କମେଣ୍ଟ ସେକ୍ସନ୍ ଅଛି ନା, ଖୋଲା ପଡ଼ିଯାଏ, ଆମେ କେବେ ବନ୍ଦ କରୁନୁ ତାକୁ। କମେଣ୍ଟ ସେକ୍ସନ୍ରେ ବିନ୍ଦାସରେ ଲେଖିପାର, ଯାହା ବି ଲେଖିବାର ଅଛି ବିନ୍ଦାସରେ ଲେଖ। ଚାଲନ୍ତୁ ଆଜିର ଏଇ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ। ଆଇ ଆମ ଅଶ୍ୱିନ, ୱେଲକମ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ ବର୍ଷା ସାହୁ ଲାଇଫଷ୍ଟାଇଲ। ତ ଆଜି ଆମେ ଯାଉଛୁ ଟିକେ ମାର୍କେଟ ଆଡ଼କୁ ବୁଲିବା ଯିବା। ଆଜି ଆକ୍ଚୁଆଲି ବହୁତ କିଛି କାମ ଅଛି, ବହୁତ କିଛି କିଣିବାର ଅଛି, ବହୁତ କିଛି ନାହିଁ, ଅଳ୍ପ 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 କିଣିବାର ଅଛି। ଚାଲନ୍ତୁ ଯିବା, ଏବେ ସପିଂ କରିବାର ଅଛି, ସେଥିପାଇଁ ଏବେ ଯିବା। ଏବେ ଯିବା ଆମେ କ୍ୟାଫେ, କ୍ୟାଫେ ଠୁ ସପିଂ କରିଯିବା, ତାପରେ ଖାଇବା କ'ଣ, ତାପରେ ସପିଂ କରିଯିବା। ଚାଲନ୍ତୁ ଯିବା। ମାନେ ଗୋଟେ ଛୁଆ ଦେଖ ମତେ ନ ପଚାର ନା, ଖାଇ ସାରିଲାଣି ଗୁପଚୁପ ମନ ନା ହେଇ, ମୁଇଁ ତ ଖାଇଛେ ନା ତମକୁ ଦେଇଯାଅ ମତେ। ମତେ ପଚାରିଛ ଗୁପଚୁପ ଖାଇବା ଆଗରୁ, ଏ ଦେଖ କେତେ ଗୁପଚୁପ ଖାଉଛି। ଏଇଟା ଯୋଗୁଁ ହସ୍ପିଟାଲରେ ଆଡମିଟ୍ ହେଇଥିଲ, ଏଇଟା ଯୋଗୁଁ ଖାଉଛ ତମେ ଆହୁରି? ତମେ ତ ଦେଇଛ ନା? ମୁଇଁ ଦେଇଛି, ମୁଁ ଦେଇଛି, ମୁଁ ଦେଇଛି କିରା, ଟୁଙ୍ଗୁରୁ ମାଡ଼ ଖାଇଗା ତୁ ଏବେ ଟୁଙ୍ଗୁରୁ ତୁ ଖାଇଲେ କଥା ମାନେ ଖାଇକି ନା କହୁଛି ଇଚ୍ଛା ନାହିଁ ଆଜିର ଗୋଟେ ସର୍ଟ ବ୍ଲଗ୍ ଗୋଟେ ପଡ଼ୁଛି, ଏଇଟା ଛୋଟିଆ ବ୍ଲଗ୍ଟେ, ବେଶୀ ବଡ଼ ବ୍ଲଗ୍ ହବନି। ଫାଷ୍ଟ ଆସିଲା ଆମେ ଆମେ କେତେ ଉଳା ସେଲୁନି, କିନ୍ତୁ ବ୍ଲଗ୍ କରିବା ବୋଲି ଯାଇଥିଲୁ, ଖାଇବା ପିଇବା ଟିକେ ବ୍ୟସ୍ତ ଥିଲୁ ତ ବ୍ଲଗ୍ କରିବା ବୋଲି ଯାଇଥିଲୁ, କେହି ରାଗିବେନି। ଆଜିର ୟାପରେ କ'ଣ କ'ଣ ହେଉଛି ସବୁ ଦେଖେଇବି, ଆଜିର ୟା ପୂର୍ବରୁ ଯାଇ ଦେଖିପାରିବିନି ଆଉ ବହୁତ ସାରା ହେଇଯାଏ। ତୁ ଟୁଙ୍ଗୁରୁ ପଛ ଗୋଟେ କିଆ କରିଛି, ଗୋଟେ ହସୁଛି ପଛ ଗୋଟେ ଭାଇନା ଟୁଙ୍ଗୁରୁ, ପ୍ଲିଜ୍ ପ୍ଲିଜ୍ ଭାଇ ତୁମ ଚୁଟି ଘଣ୍ଟାଣୁ ଘଣ୍ଟାଣିବା ପାଇଁ ନାଇଁ କିଛି ଭାବୁଛି ନାଇଁ ନାଇଁ ଖବର ଚୁଟି ଜାଣୁ ତୁମେ କିଛି କହିପାରୁନ, ଛିଆ ଦେଇ ଲଜିଆ ଲଜିଆ ତୁମକୁ ଲଜିଆ ଅଲୱେଜ୍ ଭଦ୍ର ପିଲାଡି ତୁ, ବହୁତ ଭଦ୍ର ମାନେ ଯେ ଭଦ୍ର ଭଦ୍ର କିଏ ଜାଣିଥିବେ ଆପଣ, ସେ ବହୁତ ଅଭଦ୍ର ଭଦ୍ର ଯିବାର ଅଭଦ୍ର ତମର ଭାରି ଭଦ୍ର ଭଦ୍ର ସଂସ୍କାର ଘର ପିଲା ଭଳିଆ ଦେଖାଯାଉଛି, ତମେ କିଏ ଜାଣିଲ? ମୁଇଁ ଦେଖାଯାଉଛି, ମୁଇଁ ଦେଖାଯାଉଛି, ଦେଖନ୍ତୁ କିଏ ସଂସ୍କାର କଳା କିଏ ଦେଖାଯାଉଛି, ଦିଅ ଯାକ ଭିତରେ କିଏ ସଂସ୍କାରୀ? ମୁଁ ନା ମୁଁ ନା ମୁଁ ଯିଏ ଟି ସାର୍ଟ ପିନ୍ଧେ, ଯିଏ ସାର୍ଟ ପିନ୍ଧେ ସେ ସଂସ୍କାରୀ। ମୁଁ ପେକ ବଟୁ ନା ଟିକେ ଦେଖେଇ ଦେଇଥିଲି, କିନ୍ତୁ ଅଫିସ୍ ଗଲା ବେଳେ ଜଣାପଡ଼ି, ହଁ ଦେଖନ୍ତୁ କିଏ ସଂସ୍କାରୀ ଭଳିଆ ଦେଖାଯାଉଛି। ନିଶ୍ୱାସ ନେଇ ପାରୁଛ ତ? ଖାତ କଥା ହେଉଛନ୍ତି ନା, ଆଜି ଟିକେ ବ୍ୟସ୍ତ ହେଉଛନ୍ତି ନନା ଟିକେ ଖାଇବାରେ, ସେ ତାଙ୍କର ବିଜନେସ୍ ଚଲେଇ, ତାଙ୍କର ବିଜନେସ୍ ଚାଲି ଯାଉଛି, କ'ଣ କ'ଣ ଭାବୁଥିବା ଆମର ବଡ଼ ବଡ଼ ବିଜନେସ୍ ଅଛି, ପାମ୍ପିଡ଼ି ପାମ୍ପିଡ଼ି ତୋର କଟିଲେ ମୋର ସାଇଜ ସହିତ ନାହିଁ, ତମର ଆମର ଜଣଙ୍କର ମୋ ସହିତ ଚାଲ ଚାଲ ଯିବା ଯିବା ଯିବା। ଆଉ ଯେଉଁ ଉଡ଼ିଲା ପୁରା ଫାଙ୍କା ଫାଙ୍କା ଜଣା ପଡ଼ୁଛି, କ'ଣ ପାଇଁ ନା ଭଳିଆ ଲାଗୁଛି ମୋତେ, ତା ସିଏ ନା
ঠিক তো আসবা সে কলর দেখ ব্ল্যাক কলর নবাস কেতে কহিলা পর দূর কর কোন গোটে মেডিসিন আছে নি হিচকিচ দূর কর হিচকি গলিলা ও হিচকিচ দূর কর শপিং করে ভিতরক মানে সরি ট্রায়াল করে যাইছি আমি জুনন দড়ে বুলু যাও এ টুমরো কোন রুই রে কাজ মানে তো তুমি দেখি এ এ গরুজি গোটে প্যান্ট রেডি করে সারিলেন পিন্ধি সারিলেন যা তাঙ্ক পাখ দেখিয়া ঠিক আছে ঠিক আছে ঠিক আছে ঠিক আছে চলবে থার্ড প্যান্টটা হয়ে গেল ঠিক আছে এটা ওয়েস্ট এটা না ঠিক আছে এটা নেব দেখা পড়ি তো মর আস কেমে ওলে হ্যাঁ আস ওলে বান্ধি আস আস ফোন আর ট্রায়াল পাই আ গো মাই দুইটা হলো দুইটা কোডা কোডা এই দুইটা কিন্তু গাড়ি আবার হচ্ছে ব্ল্যাক প্যান্ট আইন হ্যাঁ দুইটা চললো ধরুন তো হাউজি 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 আমি লেডিজি জিনিস জানিনি ভাই থাকবালা আছে তো প্যান্ট কোডা আছে এইটা তো হাত করিও দেখে দেখে এই যে রে বা সরি গলা পয়সা বেশ তবে হাত মার নাহি বিলে চল চল আমি
এটা ক্যালিফোর্নিয়া ক্যালিফোর্নিয়া কায় দুঃখ নেই খতম হতা। তবে সাতটা দেখো তো আর মারে পিঠে চালে না তবে সাতটা আর দেখো না শুভনি এই লড়া কই এটা ভালো এটা যেন লাগুছে স্কুল ছয় অগনাবাড়ি ছয় পড়ি সারলানি পড়ি সারলানি চলো রে চলো চলো তিন থর কইলন যাও না টাটা টাটা শুয়ে পড়িব গুড নাইট।